ଆଜିର ଭିଡ଼ିଓରେ ମୁଇଁ ଦେଖମି ଯେ କେନ୍ତା କରି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଚେଞ୍ଜ କରସନ୍ ଯେ ତୁ ଚେଞ୍ଜ କରବାର ଆଗରୁ କିଛି ଜିନିଷ ଜାଣିନି ତ ନିହେଲେ ତୁମର ବହୁତ ବଡ଼ ନୁକସାନ ବି ହେଇପାରେ ଯେନ୍ଟାକି ମୁଇଁ ଆଗକେ ବତାମି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରଖ୍ଲା ବେଲେ ଏତେ ଧ୍ୟାନ ରଖବ ଯେ ତୁମେ ଚ୍ୟାନେଲ୍ର ନାଁ ନି ରଖବାର ତୁମେ ଗୋଟେ ବ୍ରାଣ୍ଡ ବନାବାର ଲାଗି ଯାଉଛ ଯେନ୍ ନାଁରେ କି ତୁମକୁ ଆଗକେ ଜାନବେ ତୁମେ ଯେନ୍ ନାଁ ବି ରଖବାର ଲାଗି ଯାଉଛ ସେ ନାଁ ୟୁଟ୍ୟୁବ୍ରେ ଆଗରୁ ନେଇଥିବାର କଥା ତ ଯେନ୍ ଚ୍ୟାନେଲ୍ର ନାଁ ତୁମେ ଭାବିଛ ଆଉ ସେ ଚ୍ୟାନେଲ୍ ଯଦି ଅଲରେଡ଼ି ଅଛେ ବୋଲେ କାଣା ତୁମକୁ ଅସୁବିଧା ହେବା ଯାଏ କହିଦେଉଛେ ପହିଲା ତ ତୁମର ଚ୍ୟାନେଲ୍ର ରାଙ୍କିଙ୍ଗ ଉପରେ ଇଫେକ୍ଟ ପଡ଼ବା ଯେନ୍ତାକି ବଡ଼ ଚ୍ୟାନେଲ୍ଟେ ଆଗରୁ ଅଛେ ଆଉ ତୁମେ ଯଦି ସେ ନାଁ ରଖିଦେଉଛ ବୋଲେ ବଡ଼ ଚ୍ୟାନେଲ୍ ଆଗରୁ ରାଙ୍କ ହେବା ତାପରେ ଯାଇକି ତୁମର ଚ୍ୟାନେଲ୍ ଆସ୍ବା ଦୁଇ ନମ୍ବର ଡିସଆଡ଼ଭାଣ୍ଟେଜ୍ ଇଟା ଯେ ଯେତେବେଳେ ତୁମେ କଷ୍ଟମ URL ବନାବ ବୋଲେ ସେ ସେମ୍ ନାଁରେ ବନେଇ ନି ପାରନ ପଛାଡ଼େ କିଛି ଲେଖବା ଲାଗି ପଡ଼୍ବା ଯେନ୍ଟାକି ଅନପ୍ରଫେସନାଲ୍ ଦିଶ୍ବା ତିନି ନମ୍ବର ଡିସଆଡ଼ଭାଣ୍ଟେଜ୍ ଇଟା ଯେ ଯେତେବେଳେ ତୁମର ରାକେ ସବସ୍କ୍ରାଇବର ପୁରିଯିବେ ସେତେବେଳେ ଯଦି ତୁମେ ଭେରିଫିକେସନ୍ ବ୍ୟାଚ୍ ଲାଗି ଆପ୍ଲାଏ କରବ ବୋଲେ ଅଲରେଡ଼ି କିଏ ନେଇଛେ ବୋଲେ ତୁମକୁ ଭେରିଫିକେସନ୍ ଟିକେ ଖା ନି ମିଲେ ତ କେନ୍ତା କରି ଜାଣବ ଯେ ତୁମେ ଯେନ୍ ନାଁ ରଖ୍ବା ଲାଗି ଯାଉଛ ସେ ନାଁ ୟୁଟ୍ୟୁବ୍ରେ ଅଛେ କି ନିନ ଯେ ତ ସେଥିର୍ଲାଗି ତୁମର ୟୁଟ୍ୟୁବ୍ ଆପ୍ ଖୋଲି ନେବ ଆପ୍ ଖୋଲିଲା ପରେ ଇଠାନେ ଯେନ୍ ନାଁ ବି ରଖ୍ବା ଲାଗି ଯାଉଛ ସେ ନାଁ ଇନ ସର୍ଚ୍ଚ କରିନେବ ମୁଇଁ ସର୍ଚ୍ଚ କରିକରି ଦେଖେଇ ଦେଉଛେ ଏନ୍ତା ଲେଖିକରି ସର୍ଚ୍ଚ କରିଦେବ ସର୍ଚ୍ଚ କଲା ପରେ ତୁମର ଏଠାନେ ଆସିଯିବା ତ ଯଦି ୟୁଟ୍ୟୁବ୍ରେ ସେ ନାଁ ଥିବା ବୋଇଲେ ଏଠାନେ ଚ୍ୟାନେଲ୍ ପହଲା ପଲେଇ ଆସ୍ବା ଆଉ ତଥାପି ନି ଆସ୍ବା ବୋଇଲେ ଏଠାନେ ଫିଲ୍ଟର ଠାନେ କ୍ଲିକ୍ କରବ ତାପରେ ଏଠାନେ ତାପରେ ଏଠାନେ ଟାଇପ୍ ବୋଲି ଦେଇଛେ ଦେଖ ହେଠାନେ ଚ୍ୟାନେଲ୍ ସିଲେକ୍ଟ କରିଦେବ ଆଉ ଆପ୍ଲାଏ କରିଦେବ ତାପରେ ଆପ୍ଲାଏ କରିଦେଲା ପରେ ଏଠାନେ ଆଉ ଚ୍ୟାନେଲ୍ ଅଛେ କି ନୁହଁ ଯେ ଦେଖେଇଦେବା ତ ମୁଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ଲାଗି ଆଉ ଗୋଟେ ଦେଖେଇ ଦେଉଛେ ତ ମୁଇଁ ଏଠାନେ ଅଖାଡ଼ୁ ସମ୍ବଲପୁରୀ ସର୍ଚ୍ଚ କରିଦେଉଛେ ତ ଏଠାନେ ମୁଇଁ ଅଖାଡ଼ୁ ସମ୍ବଲପୁରୀ ଲେଖିଦେଉଛେ ଆଉ ସର୍ଚ୍ଚ କରିକରି ଦେଖେଇଦେଉଛେ ଦେଖ ଏଇଟା ତାଙ୍କର ମେନ୍ ଚ୍ୟାନେଲ୍ ପଲେଇ ଆସିଲା ତ ମୁଇଁ ଆଉ ଚ୍ୟାନେଲ୍ ଅଛେ କି ନୁହଁ ଯେ ଦେଖେଇ ଦେଉଛେ ତ ସେଥିର୍ଲାଗି ଫିଲ୍ଟର ଠାନେ କ୍ଲିକ୍ କରବ ତାପରେ ଟାଇପ୍ ଠାନେ ଚ୍ୟାନେଲ୍ ସିଲେକ୍ଟ କରବ ଆଉ ଆପ୍ଲାଏ କରିଦେବ ଆପ୍ଲାଏ କଲା ପରେ ଯେତେ ବି ଆଉ ଚ୍ୟାନେଲ୍ ଥିବା ସେ ଚ୍ୟାନେଲ୍ ବି ଦେଖେଇଦେବା ତାପରେ ଦେଖେଇଦେବ ଯେ ଏଠାନେ ଆଉ ବି ଯେତେ ଚ୍ୟାନେଲ୍ ଥିବା ସେ ଚ୍ୟାନେଲ୍ ମାନେ ବି ଦେଖେଇଦେବା ତୁମେ ଯଦି ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଭାବିଥିବ ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଅଛେ ଏତେ ଧ୍ୟାନ ରଖବ ଯେ ତାଙ୍କର ବେଶୀ ସବସ୍କ୍ରାଇବର ନେଇଥିବାର କଥା ସେମାନେ ଆକ୍ଟିଭ ନେଇଥିବାର କଥା ତାପରେ କଷ୍ଟମ URL ବି ନେଇଥିବାର କଥା ଯଦି ସେମାନେ ଆକ୍ଟିଭ ଅଛନ୍ କଷ୍ଟମ URL ନେଇଛନ୍ ଆଉ ସେଟା ଯଦି ବଡ଼ ଚ୍ୟାନେଲ୍ ହେବ ବୋଲେ ସେ ନାଁ ବିଲକୁଲ ବି ନେଇ ରଖବ ଅନ୍ୟ ନାଁଟେ ଭାବ ଆଉ ସେ ନାଁ ଅନ୍ୟ ନାଁଟେ ରଖବ ଆଉ ଯଦି ବେଶୀ ସବସ୍କ୍ରାଇବର ନେଇଥିବେ କି ସେମାନେ ଇନଆକ୍ଟିଭ ଅଛେ ବୋଇଲେ ସେ ନାଁ ସେ ଚ୍ୟାନେଲ୍ର ନାଁ ରଖିଲେ ବି ଚଲବ ତ ଏବେ ଦେଖମା ଚାଲ କେନ୍ତା କରି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଚେଞ୍ଜ କରୁଛନ୍ତି ସାଇଟ୍ରେ ଦେଖ ଲୋଗୋ ଆସ୍ବା ତ ହେଟାନେ କ୍ଲିକ୍ କରବ ବୋଲେ ଏଠାନେ ୟୋର୍ ଚ୍ୟାନେଲ୍ ବୋଲିକରି ଅପସନ୍ ଦେଇଛେ ହେଟାନେ କ୍ଲିକ୍ କରିଦେବ ହେଟାନେ କ୍ଲିକ୍ କଲା ପରେ ଏଠାନେ ଡଟ୍ ଚିହ୍ନ ଦେଇଛେ ଦେଖ ଏ ସାଇଟ୍ରେ ତ ହେଟାନେ କ୍ଲିକ୍ କରବ କ୍ଲିକ୍ କଲା ପରେ ଏଠାନେ ଆଉ ଗୋଟେ ଡଟ୍ ଚିହ୍ନ ଦେଇଛେ ଦେଖ ଉପରେ ଏଠାନେ କ୍ଲିକ୍ କରବ ବୋଲେ କିଛି ଏନ୍ତା ଆସ୍ବା ଏହାକି ପହଲା କାଟିଦେବ ତ ଏଠାନେ ଯେନ୍ ନାଁ ବି ତୁମେ ରଖ୍ବା ଲାଗି ଚାହୁଁଥିବ ସେ ନାଁ ଲେଖିଦେବ ଇନ ତାପରେ ଓକେ ଠାନେ କ୍ଲିକ୍ କରବ ତାପରେ ଏଠାନେ ଚେଞ୍ଜ ହେଇଯିବ ଦେଖ ତ ଏନ୍ତା କରିକରି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଚେଞ୍ଜ କରିପାରବ ଆଉ ତୁମର ଚ୍ୟାନେଲ୍ର ନାଁ ଯେନ୍ ନାଁ ବି ରଖିଛ ସେ ନାଁ ୟୁଟ୍ୟୁବ୍ରେ ନିନ ତଥାପି ସର୍ଚ୍ଚ ରେଜଲ୍ଟରେ ନି ଆସ୍ବାର ବୋଇଲେ ସେଟା କେନ୍ତା କରି ଅପ୍ଟିମାଇଜ୍ କରସନ୍ କେନ୍ତା କରି ରାଙ୍କ୍ କରାସନ୍ ଯେ ଏଥିରେ ଭିଡ଼ିଓ ମୁଇଁ ବନେଇଦେମି ତୁମେ ଯଦି କମେଣ୍ଟ କରବ ବୋଲେ ସେ ଭିଡ଼ିଓ ବନେଇଦେମି।